ନମସ୍କାର ବନ୍ଧୁଗଣ, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଧାନ ରେସ୍କ୍ୟୁ ଚ୍ୟାନେଲକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆମରି କେଉଁ ସାପ ବାହାରୁଛି। ଏଇ ଯେଉଁ ଅଳିଆ ତ ବହୁତ ଆବର୍ଜନା ଅଛି, ଗ୍ୟାରେଣ୍ଟି ସାପ ନିଶ୍ଚୟ ଏଇ ଭିତରେ ରହିବେ। ଚାଲନ୍ତୁ ଦେଖନ୍ତୁ, ସାପଟି ତ ନିଶ୍ଚୟ ଏ ଭିତରେ ଜଣାପଡ଼ୁଛି। ଭାଇ ଆମରି କହୁଛନ୍ତି ନାଗ ସାପ ବୋଲି, ଯାହାକୁ ଆମରି ଇଣ୍ଡିଆନ୍ ସ୍ପାଟିକାଲ କୋବ୍ରା କୁହାଯାଏ। ଆଉ ତାରି ବୈଜ୍ଞାନିକ ନାମକରଣ ହେଉଛି ନାଜା ନାଜା ଭାବରେ ପରିଚିତ। ଏହି ନାଗ ସାପଟି କେଉଁ କେଉଁ ଦେଶରେ ମିଳିଥାଏ? ଏହି ନାଗ ସାପ ଗୁଡ଼ିକ ତ ପ୍ରଥମେ ଭାରତରେ ଦେଖିବାକୁ ମିଳିଥାଏ, ପାକିସ୍ତାନରେ ଦେଖିବାକୁ ମିଳିଥାଏ, ପୁଣି ବାଂଲାଦେଶରେ ମିଳିଥାଏ, ଶ୍ରୀଲଙ୍କା, ନେପାଳ ଏବଂ ଭୁଟାନରେ ବି। ଏହି ଦେଶ ଗୁଡ଼ିକରେ ନାଗସାପ ଦେଖିବାକୁ ମିଳନ୍ତି। ଭାରତୀୟ ନାଗସାପ ବିଷ ବା ଭେନମ୍ ବିଷୟରେ କିଛି ଜାଣିବା। ଭାରତୀୟ ନାଗସାପ ବିଷ ସବୁଠୁ ବହୁତ ଅଟେ। ଏହି ସାପଟି କାମୁଡ଼ିଲେ ଆମରି ସ୍ନାୟୁଗତ ସମସ୍ୟା ହୋଇଥାଏ ଏବଂ ମାଂସପେଶୀରେ ବି ସମସ୍ୟା ପଡ଼ିଥାଏ। ନାଗସାପ ତ ହେଉଛି ବହୁତ ପ୍ରକାର, ମିନିମମ୍ 33 ପ୍ରକାରର ସାପ ଅଛି। କିନ୍ତୁ ଏଇ ସାପଟି ଯାହା କହୁଛନ୍ତି ଭାଇମାନେ, କୋଳଥିଆ ନାଗ ଭାବରେ ପରିଚିତ ଓଡ଼ିଶାରେ। ଓଡ଼ିଶାରେ ସମସ୍ତେ ଜାଣନ୍ତି ଗୋଖର। ଗୋଖର ବି ଅନେକ ପ୍ରକାର ଥାଆନ୍ତି, କିନ୍ତୁ ଏଇଟା କୋଳଥିଆ ନାଗ। ଚାଲନ୍ତୁ ଜାଣିବା ନାଗ ସାପଟି କାମୁଡ଼ିଲେ କେଉଁ କେଉଁ ଶରୀରର ଅଙ୍ଗରେ ପଡ଼ିଥାଏ ଆମରି ପ୍ରେସର। ନାଗ ସାପ ପ୍ରାୟତଃ କାମୁଡ଼ିଲେ ଆମ ଆଖିକୁ ଝାପ୍ସା ଦେଖାଯାଇଥାଏ ଏବଂ ହୃଦଗତ ସମସ୍ୟା ହୋଇଥାଏ ଏବଂ ଆମରି ମାଂସପେଶୀରେ ବି ସମସ୍ୟା ପଡ଼ିଥାଏ ଏବଂ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ସମସ୍ୟା ହୋଇଥାଏ, ଫୁସଫୁସରେ ବି ସମସ୍ୟା ପଡ଼ିଥାଏ। ନାଗ ସାପ କାମୁଡ଼ିବା ମାତ୍ରରେ ଆମରି 50 ମିନିଟରୁ ଭିତରେ ଏହି ସମସ୍ୟା ଜଣାପଡ଼ିଥାଏ। 2 ଘଣ୍ଟା ଭିତରେ ବି ମଣିଷର ମୃତ୍ୟୁ ହୋଇପାରିଥାଏ। ଆସନ୍ତୁ ଜାଣିବା ନାଗ ସାପ କେଉଁ କେଉଁ ଜାଗାରେ ରହିବାକୁ ପସନ୍ଦ କରନ୍ତି। ନାଗ ସାପ ପ୍ରାୟତଃ ରହିବାକୁ ମୂଷା ଗାତରେ ପସନ୍ଦ କରନ୍ତି। ତାଙ୍କରି ଅପ୍ରିଲ ଟୁ ଜୁଲାଇ ମାସ ଭିତରେ ସେ ମେଟିଂରେ କରିକି ଅଣ୍ଡା ଦେବାକୁ ମହିଳା ସାପ ଗୁଡ଼ିକ ଦିଅନ୍ତି। 10ରୁ 30 ଅଣ୍ଡା ମୂଷା ଗାତରେ ସିଏ ଦିଅନ୍ତି। ସେହି ଅଣ୍ଡା ଗୁଡ଼ିକ 48ରୁ 69 ଦିନ ମଧ୍ୟରେ ଫୁଟି ଛୁଆଜାତ ହୁଅନ୍ତି। ସେହି ଛୁଆ ଗୁଡ଼ିକ ଫୁଟି ସାରିବା ପରେ ଲମ୍ବା ତାଙ୍କରି 20ରୁ 30 ସେଣ୍ଟିମିଟର ହୋଇଥାଏ। ଏହି ସାପ ଗୁଡ଼ିକ ମୂଷା ଗାତରେ ରହିବାକୁ ପସନ୍ଦ କରନ୍ତି ବହୁତ ଭାବରେ। ଏହିଭଳି ତ ଅନେକ ନାଗ ସାପ ମୂଷା ଗାତରେ ରହିବାକୁ ପସନ୍ଦ କରନ୍ତି। ଏହି ସାପ ପ୍ରାୟ ଏଇ ବର୍ଷା ପାଗରେ ଦେଖିବାକୁ ମିଳନ୍ତି। ଏହି ସାପଟି ହେଉଛି ଆମରି କୋଳଥିଆ ନାଗ। ଏହି ସାପ କାମୁଡ଼ିବା ମାତ୍ରକେ 99 ପରସେଣ୍ଟ ଲୋକଙ୍କୁ ରକ୍ତ ବାନ୍ତି ହୋଇଥାଏ ଆଉ କଷ୍ଟ ଅନୁଭବ ହୋଇଥାଏ। 5-10 ମିନିଟ୍ ଭିତରେ ରକ୍ତ ବାନ୍ତି ହୋଇଥାଏ ଆଉ ବହୁତ କଷ୍ଟ ଅନୁଭବ ହୋଇଥାଏ। ଯଦି କାମୁଡ଼ନ୍ତି କାହାକୁ, କିଛି ଝଡ଼ା ଫୁଙ୍କା ନକରି ଆପଣମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଆନ୍ତୁ ଆଉ ଆଣ୍ଟି ଭେନମ୍ ବି ନେବାକୁ ଚେଷ୍ଟା କରନ୍ତୁ। 50 ମିନିଟରୁ ଅଧିକ ହୋଇଗଲେ ଆପଣମାନେ ଜାଣିପାରିବେ ଯେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଯଦି ଆଖିକି ଝାପ୍ସା ଝାପ୍ସା ଦେଖାଯାଉଥିବ, ଆପଣ ଭାବି ନେବେ ଯେ କିଛି ସମସ୍ୟା ହେବାକୁ ପଡ଼ିବ। ଏହିଭଳି ସାପ ଗୁଡ଼ିକ କିଛି ତ ଖାଦ୍ୟ ଅନୁସାରେ ଆସନ୍ତି ହେରି, ଆଉ କିଛି ସାପ ଗୁଡ଼ିକ ବି ଘରୋଇ ପାଖରେ ଅବର୍ଜ୍ୟ ହେଲେ ରହିବାକୁ ଆସନ୍ତି ହେରି। କିନ୍ତୁ ପ୍ରାୟ ସାପ ଖାଦ୍ୟ ପାଇଁ ଆସନ୍ତି ଆଉ ପ୍ରାୟ ସାପ ରହିବା ଜାଗା ହିଁ ମୂଷା ଗାତରେ ପସନ୍ଦ କରନ୍ତି ବୋଲି ପଳେଇ ଆସନ୍ତି। ତେଣୁ କରିକି ଦେଖିକି ଅବର୍ଜ୍ୟ ନଷ୍ଟ ଯେତେ କରିବେ, ସେତେ ପ୍ରକାର ବି ସାପ ଆସିବାଟା ଦୂରେଇ ଯିବ। ହଉ ଚାଲ, ସାପଟି ତ ଆମେ ଧରି ସାରିଲେଣି। ସାପଟିକୁ ନେଇକି ତାକୁ କେଉଁ ଗୋଟେ ସୁରକ୍ଷିତ ସ୍ଥାନରେ ତାକୁ ଛାଡ଼ିବାକୁ ପଡ଼ିବ, କାହିଁକି ନା ଆମେ ଯେମିତି ବଞ୍ଚୁଛେ ତାଙ୍କର ବି ସେମିତି ବଞ୍ଚିବା